ଇଏ ହେଉଛି ବଡ଼ ଦୁଃଖଦ ସମୟ, ଦୁଃଖଦ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଦୁଇ ଜଣ ଓଡ଼ିଆ ବୀର ଯବାନ ଆଜି ଶହୀଦ ହୋଇଯାଇଛନ୍ତି, ଆମ ସମସ୍ତ ପାଇଁ ଗର୍ବ ଗୌରବ ସେମାନେ ଆଣିଛନ୍ତି। ଭଗବାନ ତାଙ୍କର ପରିବାର ସଦସ୍ୟମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବୁ। ଆଜି ସେ ଦୁଇଜଣ ଯେଉଁଭଳି ଭାବରେ ଦେଶର ନାଁକୁ ଉଚ୍ଚା କରିଛନ୍ତି ପୃଥିବୀ ପୃଷ୍ଠରେ, ସେଥିପାଇଁ ସେମାନେ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇକି ରହିବେ, ଅମର ହୋଇକି ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କର ପରିବାରବର୍ଗକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଭଳି ଏକ ମୁହୂର୍ତ୍ତରେ ବଞ୍ଚିବା ପାଇଁ। ଏତିକି ମାତ୍ର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।